ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କିଛି ବର୍ତ୍ତମାନ ଦୁନିଆ ବିଷୟରେ କହିବି। ଏବେ ମଧ୍ୟ ଆଜିର ଲୋକମାନଙ୍କ ଯେଉଁ ଚିନ୍ତାଧାରା ରହିଛି, ସେଇ ବିଷୟକୁ ନେଇ କହିବି। ଆପଣମାନଙ୍କୁ ଅନୁରୋଧ କି ଆପଣ ଏଇ ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ପୂଜା କ'ଣ? ଲୋକମାନେ ଆଜିକାଲି ଭଗବାନଙ୍କୁ ପୂଜା କରିବାରେ ଲାଗିଛନ୍ତି, କିନ୍ତୁ ମଣିଷମାନଙ୍କ ଖୁସି ପ୍ରତି ତାଙ୍କ ନଜର ନାହିଁ। ସତରେ କ'ଣ ଭଗବାନ ଏଇ ବିଧି ମୁତାବକ ପୂଜାକୁ ହିଁ ପସନ୍ଦ କରିଥାନ୍ତି, ଏ ପୂଜାରେ ହିଁ ପ୍ରସନ୍ନ ହୋଇଥାନ୍ତି, ନା ସମସ୍ତ ମଣିଷକୁ ଭଲ ପାଇ ସାହାଯ୍ୟ କରି ତାଙ୍କୁ ଖୁସି ରଖିଲେ ହିଁ ଭଗବାନ ପ୍ରସନ୍ନ ହୋଇଥାନ୍ତି? ମୋତେ ଏଇଟା ଆପଣମାନେ କହିବେ। ଆପଣମାନଙ୍କ ଭାବନାରେ କ'ଣ ଅଛି? ଆପଣ କ'ଣ ଚିନ୍ତା କରନ୍ତି? ଆପଣ ଏ ବିଷୟରେ କ'ଣ ମତ ରଖନ୍ତି? ଏ ବିଷୟରେ ମୋତେ ନିଶ୍ଚୟ ଜଣାଇବେ। ପୌରାଣିକ ନୀତି ନିୟମ ଅନୁସାରେ ଆପଣ ଯେଭଳି ପାରୁଛନ୍ତି, ଭକ୍ତିର ସହ, ନିଷ୍ଠାର ସହ ଆପଣ ସମସ୍ତ ବିଧି ମୁତାବକ ପୂଜା କରନ୍ତୁ। କିନ୍ତୁ ଯଦି ଆପଣ କାହାରି ମନରେ କଷ୍ଟ ଦେଇ, ଆଘାତ ଦେଇ ପୂଜା କରୁଥାନ୍ତି, ତେବେ ସେ ପୂଜାର କୌଣସି ବି ଫଳ ଆପଣଙ୍କୁ ମିଳେ ନାହିଁ। ସେ ପୂଜା ନିଷ୍ଫଳ ଅଟେ। ବାସ୍ତବରେ ପୂଜା କରିବା ପାଇଁ କୌଣସି ମନ୍ତ୍ରବିଧିର ଆବଶ୍ୟକତା ନଥାଏ। ପୂଜା ତ ଆତ୍ମସମର୍ପିତ ଭକ୍ତି ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ମନରେ ଭାବ ଓ ପ୍ରେମ ରହିଥିଲେ ଭଗବାନ ସେହି ପୂଜାକୁ ସ୍ୱୀକାର ବି କରିଥାନ୍ତି ଏବଂ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ହୃଦୟରେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ, କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାହାରିକୁ ହାନି ପହଞ୍ଚାନ୍ତୁ ନାହିଁ। ସଭିଏଁ ସମସ୍ତଙ୍କୁ ଭଲ ପାଆନ୍ତୁ, ସଭିଙ୍କର ସାହାଯ୍ୟ କରନ୍ତୁ, ସଭିଏଁ ମିଶିକି ଚଳନ୍ତୁ। ଯଦି ଆମେ କାହାରିକୁ ବି ଖୁସି ଦେଇପାରିବା, ଟିକେ ହସେଇ ପାରିବା, ତାହେଲେ ୟାଠୁ ବଡ଼ ପୂଜା ଭଗବାନଙ୍କ ପାଇଁ ଆଉ କିଛି ନାହିଁ। ଯଦି ପାରୁଛନ୍ତି, ତେବେ ସମସ୍ତଙ୍କୁ ଟିକେ ଖୁସି ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଆପଣାନ୍ତୁ। ସେଇଟା ହିଁ ବାସ୍ତବରେ ପୂଜା। ଆମେ ସମସ୍ତେ ଭାରତୀୟ, ଏଇଟା ମନେ ରଖିବା ଦରକାର। ଆମେ ସମସ୍ତେ ଭାରତ ମାଆର ସନ୍ତାନ। ଆମେ ସମସ୍ତେ ଗୋଟେ ପରିବାର ପରି। ପୁରା ଦେଶ ଯଦି ଆମେ ଗୋଟେ ପରିବାର ଭାବି ନେବା, ତାହେଲେ କାହା ଭିତରେ କାହିଁକି ଈର୍ଷାବାଦ, ଦ୍ୱନ୍ଦ୍ୱ ରହିବ, କୁହନ୍ତୁ ତ? ଯଦି ଆମେ ଏ ଦେଶକୁ ହିଁ ପୁରା ପରିବାର ଭାବି ନେବା, ତାହେଲେ ଯଦି କାହାର ବି କୌଣସି ଅସୁବିଧା ଟିକେ ହେବ, ଆମେ ସହିପାରିବା କି? ଆମେ ସହିପାରିବାନି। ଆମେ ଯାଇ ତାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବା। ତେବେ କାହିଁକି ଆମେ କାହିଁକି ଏଇଟା ଭାବୁନେ? ଏମିତିକି ଗୋଟିଏ ଗାଁରେ ଛୋଟ ଛୋଟ କଥାରେ ଝଗଡ଼ା ଲାଗିଯାଉଛି। ମୁଁ ଗୋଟେ ଗାଁରେ ରହେ। ମୁଁ ଗୋଟେ ଗାଁର ଝିଅଟିଏ। ଏଇ ଗାଁରେ ଛୋଟ ଛୋଟ କଥାରେ ବି ଝଗଡ଼ା ହେଇଯାଏ। ତ ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି, ଆମେ ତ ଗୋଟେ ଗାଁର। ଆଟଲିଷ୍ଟ ଦେଶକୁ ଛାଡ଼ିଦିଅ, ଆମେ ତ ଗୋଟେ ଗାଁର ନା? ଗୋଟେ ଗାଁର ମାନେ ଗୋଟେ ପରିବାର ବୋଲି କାହିଁ ନ ଭାବୁଛେ? ଗୋଟେ ଗାଁର ଯଦି ଗାଁର ଭାଇଟେ, ଗାଁର ଭଉଣୀଟେ, ଗାଁର ମାଆଟେ, ଆମେ ସମସ୍ତେ କ'ଣ? ଆମେ ସମସ୍ତେ ନିଜର, ଗୋଟିଏଠି ଚଳୁଛେ। ତାହେଲେ ଆମେ କାହିଁକି ଭାବୁନେ? କାହିଁକି ଛୋଟ ଛୋଟ କଥା ଝଗଡ଼ା କରୁଛେ? ଉଦାହରଣ ସ୍ୱରୂପ ଆମେ ଆମ ନିଜ ପରିବାରକୁ ହିଁ ନେବା। ଆମେ ଆମ ପରିବାର ଭିତରେ ବାପା, ମା, ଭାଇ, ଭଉଣୀ ଏମିତି ଭାବେ ରହୁଛେ। ଥରଟିଏ ଭାବନ୍ତୁ, ନିଜ ଭାଇ, ଭଉଣୀ, ପୁଅ, ଝିଅ, ବାପା, ମା ଯଦି କାହାର ବି କୌଣସି ଅସୁବିଧା ହୁଏ, କ'ଣ ଆମେ ସେମାନଙ୍କୁ ଏକୁଟିଆ ଛାଡ଼ି ଚାଲି ଯାଉଛେ? ଆମେ ତାଙ୍କୁ ସାହାଯ୍ୟ କରୁନେ? ଆମେ ତାଙ୍କୁ ତାଙ୍କ କଷ୍ଟରୁ ମୁକ୍ତ କରିବାକୁ ଚାହୁଁନେ? ତେବେ କାହିଁକି ଆମ ଗାଁ ଯଦି କିଏ ଅସୁବିଧାରେ ପଡ଼ୁଛି, ତାହେଲେ ଆମେ କାହିଁକି ତାକୁ ଏକୁଟିଆ ଛାଡ଼ି ଦେଉଛେ? ଆମେ ବି ତାଙ୍କୁ ସାଥ ଦେବା ଦରକାର। ଆମେ ବି ତାଙ୍କୁ ସାହାଯ୍ୟ କରିବା ଦରକାର। ଛୋଟ ଛୋଟ କଥାରେ ନିଜ ନିଜ ଭିତରେ ଝଗଡ଼ା ଲଗେଇକି କାହିଁକି ଆମେ ଶତ୍ରୁତାକୁ ନିମନ୍ତ୍ରଣ କରୁଛେ? କାହିଁକି ଗୋଟେ ଭାଇ ଗୋଟେ ଭାଇକି ମାରି ଦେଉଛି? କାହିଁକି ଗୋଟେ ଭଉଣୀ ଭଉଣୀର ଶତ୍ରୁ ହୋଇଯାଉଛି? କାହିଁକି ଏପରି କରନ୍ତୁ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ନିଜ ଗାଁକୁ, ଆଟଲିଷ୍ଟ ନିଜ ଗାଁକୁ, ଦେଶକୁ ଛାଡ଼ନ୍ତୁ, ପ୍ରଥମେ ଗାଁକୁ ସୁଧାରନ୍ତୁ। ଯଦି ଆପଣ ନିଜ ଗାଁକୁ ନିଜର ଗୋଟେ ପରିବାର ଭାବି ନେବେ, ନିଜର ଅତି ନିଜର ଭାବି ନେବେ, ତାହେଲେ ଆଉ କୌଣସି ଯେଉଁ କହନ୍ତି, କୌଣସି କଷ୍ଟ ଆଉ କୌଣସି କଳହ, କୌଣସି ଝଗଡ଼ା ଲାଗିବ ହିଁ ନାହିଁ। ଛୋଟ ଛୋଟ କଥାରେ ବି ଅବୁଝା ହେଇକି ଝଗଡ଼ା ଲଗାଇ ଦେଉଛନ୍ତି। ମୁଁ ଏତିକି ଅନୁରୋଧ କରିବି କି ସେ ଛୋଟ ହେଉ କି ବଡ଼, ଯଦି କିଛି ହେଇଛି ବା କୌଣସି କଥା ଅଛି, ତେବେ ଆମେ ସମସ୍ତେ ବୁଝି ବିଚାରିକି ପଦକ୍ଷେପ ନେଇପାରିବା। ଯଦି କିଛି ବଡ଼ ସମସ୍ୟା ବି ହେଇଛି, ତାକୁ ବୁଝି ବିଚାରି ଆମେ ତାକୁ ସମାଧାନ କରିପାରିବା। ସେ ସେମିତି ହିଁ ଚେଷ୍ଟା କରନ୍ତୁ। କାହାକୁ ଦଣ୍ଡ ଦେଇଦେଲେ, କାହାରକୁ ଯଦି ଆମେ ଯେଉଁ କହନ୍ତି ଭର୍ତ୍ସନା କରିଦେଲେ, ଏସବୁର ସମାଧାନ ହେଇଯିବନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଗୋଟିଏ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜ ପରିବାର ବୋଲି ଭାବନ୍ତୁ। ଛୋଟ ଛୋଟ କାମରେ ହେଉ ପଛେ ତାଙ୍କୁ ସାହାଯ୍ୟ କରନ୍ତୁ। ସଭିଙ୍କୁ ଟିକେ ଭଲ ପାଇକି ଦେଖନ୍ତୁ, ଦେଖିବେ ମନ ଅତ୍ୟନ୍ତ ଖୁସି ରହିବ, ନିଜେ ବି ଭଲ ରହିବେ, ଆଉ ପୁରା ଏ ଦୁନିଆଟା ହିଁ ସୁନ୍ଦର ଲାଗିବ। ଆମକୁ ଆମର ଦୃଷ୍ଟିକୋଣ ବଦଳାଇବାର ଅଛି। ଆମେ ଯଦି ଆମ ଦୃଷ୍ଟି ସମସ୍ତଙ୍କୁ ଭଲ ପାଇବା, ତାହେଲେ ଏ ଦୁନିଆଟା ହିଁ ଆମକୁ ସମ୍ପୂର୍ଣ୍ଣ ପ୍ରେମମୟ ଲାଗିବ। ସମସ୍ତେ ଭଲ ଲାଗିବେ, କେହି ବି ଖରାପ ଲାଗିବେନି, କେହି ବି ଖରାପ ନୁହନ୍ତି। ସମସ୍ତ ମଣିଷ ସମସ୍ତେ ଚାହାନ୍ତି ଟିକେ ଭଲ ପାଇବା ପାଇବାକୁ, ସମସ୍ତେ ଖୁସି ହେବାକୁ ଚାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା ଦେବା, ଖୁସି ହେବା, ଖୁସି କରାଇବା, ଏତିକି ହିଁ ମୋର ଅନୁରୋଧ। ବାସ୍, ମୋର ଆଶା କି ଆପଣମାନେ ସମସ୍ତେ ମୋ କଥାକୁ ବୁଝିପାରିବେ, ସମସ୍ତଙ୍କୁ ଭଲ ପାଇ ଏକାଠି ହୋଇ ନିଜର ହୋଇ ଚଳିବେ। ଜୟ ଜଗନ୍ନାଥ।